ଆଜି ଶୁଣିବା ଉପନ୍ୟାସ ପରଜା। ଔପନ୍ୟାସିକ ଗୋପୀନାଥ ମହାନ୍ତି। ଭାଗ 6। ଶୁକ୍ରଜାନି। ପୁଷ ପରବର ତାତି ତାର ମନରେ ଅଭିମାନକୁ ଉଷୁମେଇ ପାରିନାହିଁ। ସେ ଭୁଲି ପାରିନାହିଁ ସେ ଗୋତି ହେଲାଣି। କ'ଣ ସେ ଭାବିଥିଲା ଆଉ କ'ଣ ହେଲା? ଆପଣା ଘର ତାକୁ ଖାଇ ଗୋଡ଼ଉଥାଏ। ଏ ଘରେ ତାର ଜନ୍ମ, ଏ ଗାଁ ପାଇଁ ତାର ଗୋତି। ଆଉ ବର୍ତ୍ତମାନ ସବୁ ଶେଷ। କେତେଦିନୁ ସେ ଗଲାଣି, ସବୁ କାଲି ପରି ଲାଗୁଛି। ସେ ଯିବା ସାଙ୍ଗେ ସାଙ୍ଗେ ସବୁ ଯେପରି ଅଡ଼ୁଆ ହୋଇଯାଇଛି। ଝୋଲାରେ ମାଛ ଧରିବା ପାଇଁ ଯେଉଁ ବଜା ଖଣ୍ଡି ସେ ଆରମ୍ଭ କରିଥିଲା, ସେମିତି ସେ ପଡ଼ିଛି। ଯେଉଁଠି ଥିଲା ସେଇଠି ଦଉଡ଼ି ଖଟର ଗଛ ଖୁରା ଖଣ୍ଡିକ ଭାଙ୍ଗି ଯାଇଛି। ଆଉ କେହି ମରାମତ କରିନାହିଁ। ଗଲା ବର୍ଷ ସେ ଯେଉଁ ଶିମ ଗଛ ଲଗେଇଥିଲା, ଏ ଦିନକୁ କେଡ଼େ ସୁନ୍ଦର ଭାଲୁ ପରି ଝଙ୍କା ମେଲିଲାଣି। ଏ ବର୍ଷର ଝଟା ଗଛଗୁଡ଼ାକ କେଡ଼େ ନିର୍ଜୀବା ହୋଇଛି। ଫଳ କମ୍, ଭଲ ହୋଇ ରଞ୍ଜା ଦିଆଯାଇ ନାହିଁ। ଘରେ ଯେଉଁଠି ଯାହା ସେ ରଖିଥିଲା, ଏଇ ମାଣ୍ଡିଆ ହାତରେ ସବୁ କିପରି ଗୋଳମାଳିଆ ହୋଇଯାଇଛି। ତାକୁ ଭଲ ଲାଗିଲା ନାହିଁ। ଘର ଆଗ ବଡ଼ ଚଟାଣ ଉପରେ ବସି ବସି ଶୁକ୍ରଜାନି ସାତ ପାଞ୍ଚ ଭାବିଲା। ଆଜି ପୌଷ ପରବ। ଏପର୍ଯ୍ୟନ୍ତ ବିଲରେ ଧାନ କଟା ହୋଇନାହିଁ। ମାଣ୍ଡିଆ ଗଣ୍ଡିକ ଯେପରି ଭାବେ ଅବନ୍ଧା ହୋଇ ଥୁଆ ହୋଇଛି, ସେଥିରୁ କେତେ ମୂଷା ମୁହଁରେ ଯିବଣି କେଜାଣି? ଭାବିଲା। ମୁଣ୍ଡ ଉପରକୁ ହାତ ପାଇଲେ ସୁଦ୍ଧା ଟୋକା ଟୋକାଳିଆଙ୍କ କଥା ଏହିପରି। ମାଣ୍ଡିଆଟା ଟୋକାଟାଏ ନା, ଆଉ କ'ଣ? ଚଟାଣ ପାଖେ କୁକୁର ଛୁଆ ପଲେ କାଉଁ ଭାଉଁ ହେଲେ। ବିଲି ଚୁଲି ଉପରେ ଲୁଗାହାଣ୍ଡି ଥୋଇ ଫୁଁ ଫୁଁ କରି ତଳେ ଫୁଙ୍କିଲା। ଗହଳ ଚହଳ ବଢ଼ିଲା। ଶୁକ୍ରଜାନି କାନ୍ଧରେ ଟାଙ୍ଗିଆଟି ପକେଇ ଜାଳେଣୀ କାଠ କାଟିବାକୁ ଚାଲିଗଲା। ଆଗେ ସେ ଯେଉଁପରି ଯାଉଥିଲା। ଆଜି ଫୁସ୍ ପରବ। ଆଜି ତାର ବି କାଠ ଆଣିବାର ଅଛି। ଯେତେ ଗୋତି ଯେଉଁଠି ଥିଲେ କାଲି ଆସିଛନ୍ତି। ବୁଦ୍ରାଜାନି ଆସିଛି, କାକନା ମୁଦଲି, ଟେଣ୍ଡ ପରଜା, ଗୋରା ଚିତମ, ଓଃ କେଜାଣି କେତେ ଗୋତି। କିଏ କେଉଁ ସାହୁକାରର ଗୋରୁପଲ ଆଉ ମଇଁଷିପଲ ଚରାଏ, କିଏ ଚାଷ କରେ, କିଏ ଶଗଡ଼ ବୁହେ, କିଏ ବା ଘରେ କାମ କରେ। ଆଜି ବରଷରେ ଗୋଟିଏ ଦିନ, ହସ ଖୁସି ଆଉ ଗପ। 15 ଦିନ ଗଲେ ନୂଆଖିଆ, ମାସ ଦୁଇଟା ପରେ ଚୈତ୍ର ମାସ। ହସ ଖୁସି ମଉଛବ ବେଣ୍ଟ ଆଉ ଧାଙ୍ଗିଡ଼ି ନାଚର ଦିନ ଦିନକର ଆନନ୍ଦ ସରି ସରି ବର୍ଷ ସାରା ସରିଯାଏ। ହାଡ଼ଭଙ୍ଗା ପରିଶ୍ରମ ଆଉ ବୈଦ୍ୟର ହାତୁଡ଼ି ମାଡ଼ ଜଣାପଡ଼େ ନାହିଁ। ଦିନ ଚାଲିଯାଏ। ଶୁକ୍ରଜାନି କ୍ଷେତ ଦେଖି ଗଲା। ହାତରେ ଖଡ଼ୁ ମାଜିମୁଜି ରଙ୍ଗଲୁଗା ପିନ୍ଧି ଗାଁର ଝିଏ ଫୁଲ ଆଣି ଚାଲିଲେ। ଫୁଲ ନହେଲେ ନାଚ ହୁଏ ନାହିଁ। ବାଙ୍କ ଖୋସାରେ ପେନ୍ଥା ପେନ୍ଥା ଫୁଲ। ତିନି ବନ୍ଧୁ ଜିଲି, ବିଲି, କାଜଡ଼ି ଏକାଠି ବାହା ଛନ୍ଦାଛନ୍ଦି ହୋଇ ପାହାଡ଼ ଉପରେ ମୟୂର ପରି ଖୋଜ ପକେଇ ବଙ୍କେଇ ବଙ୍କେଇ ଚାଲିଗଲେ। ବଙ୍କା ତେଢ଼ା ଗୋଜା ପଥରର ଅଗକୁ ଅଳପେ ଛୁଇଁ। ଗହୀରର ଖାଲ ଉପରେ କୁଦାମାରି, ଗଛ ସିଅ ଉପରେ ଝିରି ଝିରେଇ ଗଡ଼ୁଥିବା ନଖ ଡୁବୁ ଡୁବୁ ଝୋଲା ପାଣିରେ ପାଦ ଚବ ଚବ କରି ପାହାଡ଼ ଦେଶର ତିନୋଟି ଝିଅ। କିଏ କେଉଁଠି ଜଙ୍ଗଲ ମଝିରେ ଫୁଲ ତୋଳୁଛି। ଖାଲି ଏକୁଟିଆ ଲାଗିଲେ ଗୋଟିଏ ଗୋଟିଏ କୁହାଟ ମାରୁଛି। ପାହାଡ଼ର ଢାଲୁଏ ଢାଲୁଏ ବେଳେବେଳେ ଏ କୁହାଟର ପ୍ରତିଧ୍ୱନି। ମଝିରେ ମଝିରେ ପରଜା ଭାଷାରେ ଗୀତ। ଉଠୁ ପଡ଼ ଗୀତ। ଯହିଁରେ ଧାନ କ୍ଷେତରେ ଧାନର ଅଗ ସବୁ ଠିଆ ହୋଇଯାଏ, ପୁଣି ଶୋଇପଡ଼େ। ପୁଣି ଏପାଖ ସେପାଖ ଦୋହଲି ଯାଏ ଗୀତର ଲହଡ଼ିରେ। ତୀଖ ପାହାଡ଼ର ମୁଣ୍ଡ ଉପରେ ବାଡ଼ି ଭରା ଦେଇ ଟିକ୍ରାଜାନି ଠିଆ ହୋଇ ଆଗକୁ ଚାହିଁ ରହିଥାଏ। ତଳେ ପାହାଡ଼ର ଢାଲୁ ପାଚେରୀ ପରି ଛିଣ୍ଡି ପଡ଼ିଛି ଝୋଲା ଭିତରେ। ସାମ୍ନାରେ ପାହାଡ଼ର ନାସି, ସେ ପାଖେ ଆଉ କେତେ ଛୋଟ ଛୋଟ ବଡ଼ ପାହାଡ଼ କୁଦ କୁଦ ହୋଇ ଉଠିଛି। ମୁହଁ ଉପରେ ଶୀତଦିନିଆ ଖରା। କେଉଁଠି ଚିକ୍କଣ ପାହାଡ଼ର ମୁହଁପଟ ସାବ୍ଜା ଦିଶୁଛି। ଟିକ୍ରାଜାନି ଠିଆ ହୋଇ ରହିଥାଏ। ଶୂନ୍ୟକୁ ଉଦାସ ଦୃଷ୍ଟି। ମୁଣ୍ଡ ଉପରେ ଶୀତକାଳର ନେଳି ଆକାଶ। ବିଶାଳ ବିସ୍ତୃତି ଭିତରେ ମନ ନିଜ ସହିତ ନିରୋଳାରେ କଥାବାର୍ତ୍ତା ହୁଏ। ନିଜେ ହୁଏ ନିଜର ସାଥୀ। ତାର ବୟସ ହେଲାଣି। ଟିକ୍ରାଜାନି ଆଉ ପିଲା ନାହିଁ। ନଇଁ ପଡ଼ିଥିବା ବେଢ଼ଙ୍ଗ ଦୁର୍ବଳ ଦେହକୁ କିଏ ଯେପରି ପିଟିପାଟି ସିଧା କରି ଦେଇଛି। କଅଁଳ ମୁହଁରୁ ତଳକୁ କ୍ରମେ କଠିନ ହୋଇ ଆସୁଛି। ବାହା ଗାଲେଇଲାଣି। କାନ୍ଧ ଫୁଲିଲାଣି। ବେକ ଦିପାଖେ ଗୋଲ ଗାଲ ଦୁଇଟା ମାଂସର ଦଉଡ଼ି ଏପାଖ ସେପାଖ ମୁହଁ ମୋଡ଼ିଲେ ଟଣକି ଉଠି ଠିଆ ହେଉଛି।
ଟିକ୍ରାଚାନି ଆଉ ପିଲା ନାହିଁ। ଟ୍ରାପି ଜୟଡ଼େ ପରି ପାହାଡ଼ର ତୀଖ ଅଗ ଉପରେ ପବନକୁ ନାକ ଉଞ୍ଚେଇ ଟିକ୍ରାଚାନି କୌପୁନି ଖଣ୍ଡେ ମାରି ବାଡ଼ି ଭରା ଦେଇ ଠିଆ ହୋଇ ରହିଲା। ତେର୍ଛା ଶୀତର ସୂର୍ଯ୍ୟବନସ୍ତ ସାଙ୍ଗେ ସାଙ୍ଗେ ତାକୁ ମଧ୍ୟ ରଙ୍ଗେଇ ଦେଇଗଲା। ଫାଙ୍କା ଆକାଶ ତଳେ ପାହାଡ଼ ମଉଡ଼ ଉପରେ ମଣିଷର ଛାୟାଲୁଅ ମିଶା ମୂର୍ତ୍ତି। ପାଖେ ଚିକ୍ ଚିକ୍ ପାଖେ କଳା। ସେ ଗୋଟାଏ ବଣର ଜନ୍ତୁ। ନିଦଭଙ୍ଗା ଯୌବନ ମୋହରେ ଦେହ ତାର ଫୁଲି ଉଠୁଥାଏ। ଦେହର ବିକାର ମନ ଭିତରେ ଗଢ଼ୁଥାଏ ଉଦାସୀ ଶୀତୁଆ ଆକାଶରେ ଆକାଂକ୍ଷାର ରଶ୍ମି। ଆଉ ଗୋଟାଏ ଜଙ୍ଗଲର ମଝି ଝୋଲାରେ ନିଶବ୍ଦ ବନସ୍ତ ଭିତରେ ଠିଆ ହୋଇ ରହିଥାଏ ମାଣ୍ଡିଆଜାନି। ପିଠି ପଛଆଡ଼େ ପାପୁଲି ଯୋଡ଼ି ମଦ ହାଣ୍ଡିକୁ ଚାହିଁ ରହିଥାଏ ଏକା ଆଖିରେ। ଦି ପାଖେ ଦୁଇଟା ଉଞ୍ଚ ପାହାଡ଼ ମଝିରେ ଗହୀର ଝୋଲା ଅଗନାଗ୍ନି ବନସ୍ତ ଭିତରେ ସୁଡ଼ଙ୍ଗ ପରି। ତାହାରି ମଝିରେ ସରୁ ହୋଇ ପାଣିଧାରଟିଏ କଳ କଳ ହୋଇ ଚାଲୁଛି ଦୁଇକର ଶୁଖିଲା। ଜାତି ଜାତି ଫର୍ଣ୍ଣ ଗଛ ଅତଡ଼ାରେ ବଢ଼ି ଅତଡ଼ାରେ ବଂଶ ବିସ୍ତାର କରିଛି। ସ୍ଥାନେ ସ୍ଥାନେ ଗଛର ସିଅ ଝରଣାର ପାଣିକୁ ଜାଲ ପରି ଆବୋରି ବସିଛି। ପାଣି ଡେଇଁ ଡେଇଁ ଚାଲିଯାଉଛି। ବୁଦା ଜଙ୍ଗଲ ଆଉ ଖୋଲା ଜାଗା। ସୁଡ଼ଙ୍ଗ ଦିପାଖେ ଦୁଇ ପାହାଡ଼ର ପିଠି। ନିବୁଜ ହୋଇ ମାଣ୍ଡିଆଜାନି ଛପି ଛପିକା ମଦ ରାନ୍ଧୁଛି। ଯେଉଁଠି କେହି ଦେଖିବେ ନାହିଁ। ମାଣ୍ଡିଆଜାନି ଅନ୍ୟମନସ୍କ ହୋଇ ଚାହିଁ ରହି ଧୂଆଁର ଖେଳ ଦେଖୁଥାଏ। ଭାବୁଥାଏ କେଜାଣି କେତେ କାଜୋଡ଼ିକୁ ସେ ଘରକୁ ଆଣିବ। କିନ୍ତୁ ଭାବିଲା ବେଳକୁ କେତେ କ'ଣ ଅଜଣା ପ୍ରତିବନ୍ଧକ ତାର କପାଳରେ ଚିନ୍ତାର ଗାର ଟାଣି ଦେଇ ଯାଏ। 2 କୋଡ଼ି 3 କୋଡ଼ି ଟଙ୍କାଠାରୁ ସେ ବହୁତ ଦୂରରେ। ଅନ୍ୟାନ୍ୟ ଜାତିଭାଇଙ୍କ ପରି ବାହାଘର ପାଇଁ ସେ ମଧ୍ୟ ଗୋତି ଯାଆନ୍ତା କ୍ଷତି ନାହିଁ। କିନ୍ତୁ ବୁଢ଼ା ଶୁକ୍ରଚାରୀ ଛାଡ଼ିବ ନାହିଁ। କାଜୋଡ଼ି ପଛେ ନ ଆସୁ, ଘର ଉଜୁଡ଼ିବ ନାହିଁ। ସେ ଗୋତି କଲେ ଏ ଘରକୁ କିଏ ଦେଖିବ? ଆଜି ପୁଷୁ ପରବ। ଦେଶସାରା ମଉଛବ। ଶଙ୍କା ସନ୍ଦେହ ଦୂରକୁ ଫୋପାଡ଼ି ଖୁସି କରିବା ହିଁ ବିଧି। କିନ୍ତୁ ଖୁସିର ଦିନରେ ଖାଲି ଯେତେ ଆଶଙ୍କା ଯେତେ ଉଦ୍ବେଗ ସବୁ କାହିଁକି ମନକୁ ଖାଣ୍ଟି ଚକଟି ପକାଏ। ପୂର୍ଣ୍ଣତାର ମୁହୂର୍ତ୍ତରେ ଆଗକୁ ଚାହିଁ ମଣିଷ ସାତ ପାଞ୍ଚ ଭାବେ ହୁଏତ ସବୁ ହରେଇଛି। ହଉ ଯାହା ହେବ ପଛେ ହେଉ। ମାଣ୍ଡିଆଜାନି ଚୁଲି ଫୁଙ୍କେ, ଝରଣାରେ ବତା ଆହୁରି ଟିକିଏ ସଜାଡ଼ି ଦେଇ ବସେଇ ଦିଏ। ପାଣି ଆପେ ଆପେ ଝିରି ଝିରି ହୋଇ ଆସି ମଦରନ୍ଧା ବିଡ଼ି ଉପରେ ପଡ଼େ। ମଦର ବାମ୍ଫ ପାଣି ଫାଟିଯାଏ। ଦିନ ମଉଳି ଆସିଲା। ମାଣ୍ଡିଆଜାନି ମଦରନ୍ଧାରେ ମନ ଦେଲା। ଖରା ନଇଲା। ଯେ ଯେମିତି ଘରକୁ ବାହୁଡ଼ିଲେ। ମିଣିପେ ଆଣିଲେ କାଉଡ଼ି କାଉଡ଼ି କଞ୍ଚା ଶୁଖିଲା କାଠ ଆଉ ଶିଆଳି ଫଳର ପତ୍ର। ଶିଆଳି ଫଳ ଘର ଆଗରେ ଓହଳା ହେଲା ଶୁଭଚିହ୍ନ। ପଦାର ନିରାନନ୍ଦ ଶିଆଳି ପତ୍ର ଆଉ ଫଳ ଏଡ଼େ ଘର ଭିତରେ ପଶି ପାରିବ ନାହିଁ। ଗାଁ ମଝିରେ ଉଞ୍ଚ ଭୂଇଁ ଦେଖି କାଠ ସବୁ ସଜାସଜି ହୋଇ ଲଦା ହୋଇ ରହିଲା। ଆଜି ରାତିରେ ଭୋଗୀ ଅର୍ଥାତ୍ ଅଗ୍ନି ଜଳିବ। ତାପରେ ସଞ୍ଜ ନ ଡୁବୁଣୁ ଖାଲି ଚୋରି ହେବାକୁ ଲାଗିଲା। କାହା ଘରୁ ଲୋଟା ହଜିଛି, କାହା ବାଡ଼ିରୁ ପନିପରିବା, କାହା ବାଡ଼ରୁ ଲୁଗା। କିଏ କେତେବେଳେ ଓରଉଣ୍ଡି କଳାକନା ବୁଲେଇ ଦେଇଛି। କାରଣ ଆଜି ଚୋରି କରିବା ବିଧି। ଆଜି ରାତିଟା ପାହିଲେ ଯାହାର ଯେଉଁ ଜିନିଷ ତାର ଯୋଡ଼ାଏ ପଇସା ଦେଲେ ସବୁ ଫେରାଇ ଦିଆହବ। କିଛି ନଷ୍ଟ ହେବ ନାହିଁ। ଛାଇ ଅନ୍ଧାର ପଡ଼ିଲା। ଚାରିଆଡ଼େ ଖାଲି ଚୋର ଚୋର ପାଟି। ସାଧୁ ବୋଲେଇବାକୁ କେହି ନାହିଁ। କ୍ରମେ ରାତି ହେଲା। ସଞ୍ଜର ପେଜଖିଆ ଶେଷ ହେଲା। ସମସ୍ତେ ଘରୁ ପଦାକୁ ବାହାରି ଆସିଲେ। ଉଞ୍ଚ ପଥର ଉପରେ ଯେଉଁ କାଠ ସବୁ ସଜା ହୋଇ ରହିଥିଲା ତାହାରି ଚାରିପାଖେ ସମସ୍ତେ ହାଉଁ ହାଉଁ ପାଟି କଲେ। ଗାଁର ଧାଙ୍ଗଡ଼ାମାନେ ଡୁଙ୍ଗୁ ଡୁଙ୍ଗା ଧରି ଗୁଣୁ ଗୁଣୁ ହୋଇ ଆରମ୍ଭ କଲେ ଗୀତ। ଗାଁର ଧାଙ୍ଗଡ଼ିମାନେ ତେଲ ଚିକ୍ ଚିକ୍ ମୁହଁରେ ହସ ପୂରେଇ ବାଙ୍କ ଗଭାରେ ଫୁଲ ଖୋସି ଉଚ୍ଚତା ଅନୁସାରେ ଯାହା ପାଖରେ ଯେ ପିଠି ପାଖେ ହାତକୁ ହାତ ଛନ୍ଦି ଦେଇ ଠିଆ ହୋଇ ଧାଡ଼ି କଲେ। ଚାରିପାଖେ ସାନ ସାନ ହୁଳା ଜଳିଲା। ଝୋଡ଼ିଆ ପରଜା ନାଚ ଆରମ୍ଭ କଲା। ଧାଙ୍ଗଡ଼ାମାନେ ନାଚର ସୂତ୍ରର ଗୀତ ବୋଲିଲେ। ଖଡ଼ୁରେ ଖଡ଼ୁ ପିଟି ନାଚ ହେଉ, ଖଡ଼ୁମାରେ ନାଟ। ଆମୁ ଗାଣୁ ଜାମୁ ଗାଣୁ ବିତୁରେ, ସାମ୍ଦି ବିତୁରେ, ଆଲିଆ ବିତୁରେ, ମାଡ଼ି ମାନ୍ଦା ଖାଡ଼ୁ ମାରା ନିତୁରେ, ସାମ୍ଦି ନିତୁରେ, ତିତି ବିତି ତିତି ବିତି ତିତି ବିତି। ଆମର ଏ ପୁରୁଣା ଗାଁ ଭିତରେ ଯାହା ନାଁ ଆମ୍ବ ଗାଁ ହେଉ କି ଜାମୁ ଗାଁ ହେଉ, ନାଁରେ କିଏ ଯାଏ?
ଆସ ଏ ଗାଁରେ ମାଳି ଛମକେଇ ଖଡ଼ୁରେ ଖଡ଼ୁ ମାରି ଖଡ଼ୁମରା ନାଟ ନାଚିବା। ନାଟ କର ନାଚି ନାଚି ହସି ହସି ତିତିର ବିତିର ଯେଣେ ତେଣେ ହୋଇ ଫାଟି ପଡ଼। ଡୁଙ୍ଗୁ ଡାଙ୍ଗର ତାଳେ ତାଳେ ସମାନ ଭାବେ ପାଦ ପକେଇ ଦୋହଲି ଦୋହଲି ହାତକୁ ହାତ ଖଡ଼ୁ ପିଟି ପିଟି ଧାଙ୍ଗଡ଼ାମାନେ ନାଚିଲେ। ନାଚର ନିଶାରେ ବଣର ଅନାଦି ଆତ୍ମା ଚେଇଁ ଉଠିଲା, ଭୂଇଁ ଥରିଲା। ପୁରୁଷର ଝୋଡ଼ିଆ ପରଜା ନାଚ ଯୁଗ ଓଲଟେଇ ପୁଣି ଫେରି ଆସିଲା ପୁରୁଣା ସମୟ। ଯେତେବେଳେ ସଜ ପବନରେ ବିଷ ନଥିଲା, ଥିଲା ବିଶ୍ୱାସ। ଯେତେବେଳେ ମଶା ଡାଉଁଶ ନଥିଲେ ରକ୍ତ ଶୋଷିବାକୁ, ଗୋଛି କଟା ସାପ ନଥିଲା, ଜଙ୍ଗଲକୁ ବାଟ ନଥିଲା। ଯେତେବେଳେ ପରଜା ନିଜର କାଉଡ଼ି ନିଜେ ବୋହି ନିଜର ଭୂଇଁରେ ଟଳି ପଡ଼ୁଥିଲା। ମେଲାଖୋଲା ଜଙ୍ଗଲ ଦେଶରେ ପରଜା ତାର ସରଳ ଜୀବନ ମେଲି ଦେଇଥିଲା। ନାଚୁଥିଲା, ଡେଉଁଥିଲା ନିଜର ଟାଙ୍ଗର ନିଜର ଢଙ୍ଗରେ। ଜାନି ବା ପୁରୋହିତ ଆସିଲା, କାଠବାଡ଼ି ଆଗରେ କୁକୁଡ଼ାଟିଏ ହାଣିଲା, ଫୁଲ ଦୋଟି ଥୋଇଲା, ରକ୍ତ ଆଉ ଫୁଲ ନେଇ କାଠଗଦା ଉପରେ ଥାପିଲା, ନିଆଁ ଲଗାଇଲା, ଅଗି ଦାଉ ଦାଉ ହୋଇ ଜଳିଲା। ଗାଁ ଲୋକେ ଘନ ଘନ ହୋ ଦେଲେ। ଝୋଡ଼ିଆ ପରଜା ନାଚ ଆହୁରି ଦ୍ରୁତ ଚାଲିଲା। ଧାଙ୍ଗଡ଼ା ଧାଙ୍ଗଡ଼ି ଗୋଲେଇ ବଙ୍କେଇ ସାପୁଆ ଉପରେ ନାଲିନିଆର ଧାସ ରଙ୍ଗ ନେସି ହେଲା। ଧାଙ୍ଗଡ଼ିମାନେ ଗୀତ ବୋଲିଲେ। ପାହାଡ଼ ଉପରେ ଜଙ୍ଗଲ ଭିତରେ ଥରିଲା ଥରିଲା ଦମକା ପବନ ପରି ସ୍ୱର। ଚହଲା ପବନରେ ରହି ରହିକା ଭାସି ଆସୁଥିବା ଦୂର ଝରଣାର ଝରଝର ପରି। ନାଚ ଜମିଲା। କ୍ଷଣେ ଥମ୍ବି ଯାଇ ଧାଙ୍ଗଡ଼ିମାନେ ରା ଧରିଲେ। ହୋ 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 ରେସ୍ ଧାଙ୍ଗଡ଼ି ଧାଙ୍ଗଡ଼ା ମିସ୍। ଡମ୍ ବାଇଦ ପାଳି ଧରିଲା। ଧାଙ୍ଗଡ଼ି ଧାଙ୍ଗଡ଼ା ଧାଙ୍ଗଡ଼ି ଧାଙ୍ଗଡ଼ା ଧାଙ୍ଗଡ଼ି ଧାଙ୍ଗଡ଼ା। ଶୁକ୍ରଜାନି ଅଧରାତିରେ ଚାହିଁ ଦେଖିଲା, ଖୁବ୍ ଗୋଟାଏ ବଡ଼ ନିଆଁ କ୍ରମେ ଖସି ଖସି ନିଭି ଯାଉଛି। ଗାଁର ଲୋକେ ଥୋକେ ଥୋକେ ଏଠି ସେଠି ଜମା ହୋଇ ପଡ଼ିଛନ୍ତି। ମଦ ନିଶାରେ ବିଭୋର। ନିଆଁଟା ନିଭି ଯାଉଛି। ଆଜି ଏଠି ନିଆଁ ନିଭିଲା, କାଲି ସେଠି ଜଳିବ। ବଡ଼ ପାହାଡ଼ର ଢାଲୁଏ ଢାଲୁଏ କେତେ ଗାଁ। ସବୁଠି ଦିଆଲି ପରବ ଏକାଦିନେ ହୁଏ ନାହିଁ। ଏଠି ସେଠି ହୋଇ ମାସକ ଯାକ ପରବ। କିନ୍ତୁ 2 ଦିନ ଉତ୍ତାରୁ ସେ ପୁଣି କାମକୁ ଫେରିଯିବ। ଅଧରାତି ଜହ୍ନଟା କେତେବେଳୁ ଗଲାଣି ମରି। ନିଆଁ ନିଭୁଛି, ଚାରିଆଡ଼େ କଳା ମିସ୍ ମିସ୍ ଅନ୍ଧାର। ହଲ୍ ନାହିଁ, ଚଲ୍ ନାହିଁ। କୁହୁଡ଼ି ଦୋହଲୁଛି ଆଉ ଦୋହଲୁଛି ଅନ୍ଧାର। ତା ପରଦିନ ଗାଁର ସାନ ସାନ ଟୋକାଏ ଏ ଗାଲରେ କଳା ସେ ଗାଲରେ ଚୂନ ମାଖି ମୁହଁ ଆଉ ଦେହ ଚିତ୍ର କରି ହାତରେ ବାଡ଼ି ଖଣ୍ଡେ ଖଣ୍ଡେ ଧରି ପଞ୍ଝା ପଞ୍ଝା ହୋଇ ବୁଲୁଛନ୍ତି। ୟା ଦୁଆରେ ତା ଦୁଆରେ ପହଞ୍ଚି ଯାଇ ବାଡ଼ିରେ ବାଡ଼ି ଠୁକାଇ ଦୁମ୍ ଦୁମ୍ ହୋଇ ନାଚନ୍ତି ଆଉ କବାଟ ପାଖେ ପାଖେ ପାଟି କରନ୍ତି। ଛେର୍ ଛେରା ଛେର୍ ଛେରା ଛେର୍ ଛେରା ଦାବୁ ଦିଅ ତୁମର କୁଟା ଘେରା। ଗୃହସ୍ଥ ହସି ହସି ଆଉ ଚାଉଳ ଗଣ୍ଡାଇକି ମାଣ୍ଡିଆ ପୋଷେ ଅଜାଡ଼ି ଦେଇଯାଏ। ପିଲାଙ୍କ ଦଳ ଚାଲିଯାଏ ଆଗକୁ। ଡମ୍ବ ସାହିରେ ବାଜା ବସିଛି। ଯାହାର ଯେତେବେଳେ ଇଚ୍ଛା ହେଉଛି 4-5ଟି ଲେଖା ବଡ଼ ବଡ଼ ଟୋକୀ ନାଚି ନାଚି ଯାଉଛନ୍ତି। ଖାଲି ନାଚ ଆଉ ମଦ। ସଞ୍ଜ ବୁଡ଼ିଲା, କ୍ଳାନ୍ତି ନାହିଁ, ଅବସାଦ ନାହିଁ, ଖାଲି ମୌଛବ। ପାହାଡ଼ର କନ୍ଦି ବିକନ୍ଦିରୁ ସାନ ସାନ ଗାଁମାନଙ୍କରୁ ବାଇଦ ବାଜଣା ଶୁଭୁଥାଏ। ଥାଇ ଥାଇ ପବନ ଚମକି ଆସେ। କ୍ଷେତରେ ଚହଳ ନାହିଁ। ଶୁକ୍ରଜାନି ଘରେ ସମସ୍ତେ ଥାଆନ୍ତି, କେବଳ ନଥାଏ ମାଣ୍ଡିଆ। ସେ ତାର ଝୋଲାରେ ଥାଇ ମଦ ରାନ୍ଧୁଥାଏ। ପରମ ଦିନେ ତାର ଭାରି ବେପାର। ଗଲା କେତେଦିନ ଅନେକ ପଇସା ସେ ଅଣ୍ଟାରେ ଗୁଞ୍ଜିଛି। ଘରେ ଟିଣେ 2 ଟିଣ ଥୁଆ ହୋଇଛି। ତଥାପି ଆହୁରି ମଦ ଦରକାର। ତା ଦେଖାଦେଖି ଆହୁରି 2-3 ଜଣ ମଧ୍ୟ କତିରେ କତିରେ ମଦ ବସାଇଥାନ୍ତି। ଗପ ଆଉ କାମ ଚାଲିଥାଏ। ସଞ୍ଜ ପଡ଼ିଲେ ଘରକୁ ବାହୁଡ଼ିବେ। ଠିକ୍ ଏହିପରି ସମୟରେ 4 ଜଣ ସାଲୁଟ ଜମାନ ଅର୍ଥାତ୍ ଅବକାରୀ ପାଇକ ଓ 5-7 ଜଣ ପଦାଲୋକଙ୍କୁ ଧରି ସାଲୁଟ ସବ୍ଇନ୍ସପେକ୍ଟର ବାବୁ ଆସି ପହଞ୍ଚିଲେ ତାଙ୍କ ସଙ୍ଗରେ ଗାଁର ଚମୁରୁ ଡମ୍ବ। ପଳାଇବାକୁ ଆଉ ବାଟ ନଥିଲା। ମାଣ୍ଡିଆ ଜାନି ସେତେବେଳେ ଚୁଲିରେ କାଠ ଗେଞ୍ଜୁଥିଲା। ମସ୍ତ ବଡ଼ ଚୁଲି। ତା ଉପରେ ବଡ଼ ନଉତିଟିଏ ବସା ହୋଇ ବିଡ଼ି ଅର୍ଥାତ୍ ମଦରନ୍ଧା ହାଣ୍ଡି ହୋଇଛି। ମୁହଁ ଉପରେ ଆଉ ଗୋଟାଏ ହାଣ୍ଡି ଉଗୁଡ଼ା ହୋଇଛି। ବିଡ଼ିରୁ ମାଟି ନଳା ଯାଇ ଆଉ ଗୋଟିଏ ନିବୁଜା ହାଣ୍ଡି ବା ଧରଣୀରେ ଲାଗିଛି। ଝୋଲାରୁ ଗଡ଼ି ଆସୁଥିବା ପାଣି ଧାରରୁ ଧରଣୀ ଉପରକୁ ଖଣ୍ଡେ ବତା ଆଉଜ ହୋଇ ତେର୍ଛା ହୋଇଛି। ପାଣି ଝରି ଧରଣୀକୁ ଥଣ୍ଡା କରୁଛି। ଚୁଲି ପାଖେ ଗୋଟାଏ ଟିଣ, ଯୋଡ଼ାଏ ବୋତଲ।
ସାଲୁଟୁ ଲୋକେ ଆସି ପହଞ୍ଚିଗଲେ। ନିଜେ ମାଣ୍ଡିଆ କାଉଡ଼ି ଅର୍ଥାତ୍ ବାହୁଙ୍ଗି କରି ସବୁ ମଦରନ୍ଧା ସରଞ୍ଜାମ ତକ ଧରି ସେମାନଙ୍କ ସାଙ୍ଗେ ସାଙ୍ଗେ ଗାଁକୁ ଚାଲିଲା। ଚାରିଆଡ଼େ ହୁରି ପଡ଼ିଗଲା ସାଲୁଟ୍ ସାଲୁଟ୍। ବାଜା ବନ୍ଦ ହୋଇଗଲା, ନାଚ ଭାଙ୍ଗିଲା। ଦେବତା ଛାଡ଼ିଗଲା, ସ୍ତ୍ରୀ ବାଳକ ଯେ ଯୁଆଡ଼େ ଲୁଚିଲେ। ତାପରେ ଘର ସଉଦା ଅର୍ଥାତ୍ ଖାମତଲାସ କରାହେଲା। ଆଟୁ ସଙ୍ଗା ଘରବାରି ସବୁ ତନଖି କରି ଦେଖାଗଲା। କେଉଁଠି ଧରଣୀ, କେଉଁଠାରୁ ବିଡ଼ି, କେଉଁଠି ଅବା ଖାଲି ଟିଣ ଆଉ ଭଙ୍ଗା ବୋତଲ। ଯାହାଠାରୁ ଧରାହେଲା ସବୁ ଜାଗାରେ ଲେଖା ହେଲା। ଯେତେ ଖାଲି ଜିନିଷ ସବୁ ଶୁଙ୍ଘା ହେଲା। ହାଣ୍ଡି କୁଣ୍ଢେଇ ପାଣି ପାଉଁଶ ସବୁ କେଉଁଥିରେ କାଳେ ମଦ ଗନ୍ଧ ଥିବ। କେତେ ଲୋକ ମାନିଗଲେ, କେତେକ ମାନିଲେ ନାହିଁ। ତାପରେ ଟିପ ଚିହ୍ନ ନିଆଁ ନେଇ ସାରି ଲେଖାଲେଖି ସାରି ସାଲୁଟ୍ ଲୋକେ ଖୁବ୍ ଖୁସି ହୋଇ ଚାଲିଗଲେ। ଆସିଲା ଅନ୍ଧାର, ଘରେ ଘରେ କାନ୍ଦଣା, ଦାଣ୍ଡରେ କଜିଆ, କିଏ ସମ୍ବାଦ ଦେଇଛି, କିଏ ସେ ଭେଦୁଆ। ସେହି ଘେନି ଟଣା ଓଟରା ଗାଳି ଫଇଜତ ପୁଷୁ ପରବ ସରିଗଲା। କୋଟୁ ଘରେ କଚିରିରେ ବିଚାରଣ ହେଲା ମାଣ୍ଡିଆ ଜାନିର। ମାଣ୍ଡିଆ ଜାନି, ତୋ ନାଁରେ ଦାବା ହେଇଛି ଯେ ତୁ କୁଆଡ଼େ ଅମୁକେଇ ଦିନ ମଦ ରାନ୍ଧୁଥିଲୁ, ଆଉ ତୋ ପାଖରୁ ଅମୁକ ଅମୁକ ଜିନିଷ ମିଳିଲା। ବଳଦିଆ ଆଖିରେ ଅନେଇ ରହି ଆଉ ଆଉ ଜଙ୍ଗଲୀ ଲୋକଙ୍କ ପରି ମାଣ୍ଡିଆ ଜାନି ମଧ୍ୟ କହିଲା, ସତ୍ ମହାପ୍ରଭୁ, ଦୋଷ କଲି, ଆଉ କାହିଁକି ନାଇଁ ବୋଲିବି। ମେସ୍ରେଟ୍ ବା ମାଜିଷ୍ଟ୍ରେଟ ବାବୁ ରାୟ ଶୁଣିଦେଲେ। ତୋତେ 50 ଟଙ୍କା ଜୋରିମାନା ହେଲା, ନ ଦେଇପାରିଲେ 15 ଦିନ ଜେଲ୍। ମାଣ୍ଡିଆ ଆପତ୍ତି କଲା, କିଛି ନାହିଁ ମହାପ୍ରଭୁ, ସେମିତି କହିଲେ ମରିଯିବି ନାହିଁ କି? ଦୟାକର ମହାପ୍ରଭୁ, ତୁମର ଇଷ୍ଟ ମହାପ୍ରଭୁ, ରକ୍ଷା କର ମହାପ୍ରଭୁ। ନାହିଁ ନାହିଁ, ସେସବୁ କଥା ଶୁଣାଯିବ ନାହିଁ। ଆଉ କିଛି ଦବୁ ତ ଦେ, ନହେଲେ ଜେଲ୍କୁ ପଠାଇଦେବି। ମାଣ୍ଡିଆ ଜାନି କାନ୍ଦିଲା ନାହିଁ, ଚେତା ହଜାଇଲା ନାହିଁ, କିଛି କହିଲା ନାହିଁ। ଖାଲି ଠିଆ ହୋଇ ରହିଲା। ଆଉ ଆଖି ଆଖରେ ତାର ପୃଥିବୀଟା ଥରେ ବୁଲିଗଲା ଖାଲି ଏ ପାଖରୁ ସେ ପାଖ। ପୁଷର ମହଳଣ ଖରା ସେତେବେଳକୁ ମରି ମରି ଆସୁଛି। କୋଟୁ ଘର ଦୁଆର ସେପାଖେ ଦୂର ଗାଁର ଖାଲି ଖାଲି କ୍ଷେତ ସବୁ ଦିଶୁଛି। ସବୁ ଫାଙ୍କା ଆଉ ନିର୍ଜୀବ, ସତେ ଯେପରି ପ୍ରାଣ ଯାଇଛି ସରି। ମାଣ୍ଡିଆ ଜାନି ଜାମିନ ଆଉ ସମୟ ପାଇଁ ଦରଖାସ୍ତ ଦେଇ ବାହାରି ଆସିଲା ଗୋଟିଏ ଗୋଟିଏ ହୋଇ। କୋଟୁ ଘରେ ବିଚାରଣ ସରି ନାହିଁ। କେତେ ଲୋକ ଦେଶର ସବୁ ରାଇଜଯାକର ଲୋକ କାମରେ ବୁଡ଼ି ରହି ବୁଢ଼ା ମେସ୍ରେଟ୍ ବାବୁ ଗୋଟିକ ପରେ ଗୋଟିଏ କାଗଜ ନିଷ୍ପତ୍ତି କରି ଗଲେ। ଆଲୁଅ ଲାଗିଲା, ଫାଙ୍କା ଆକାଶରେ ବାଟବଣା ହେଲା ପରି ତାର ଗୋଟିଏ ଦୋଟି ଜୁକୁଜୁକୁ ଦିଶିଲେ। କେତେ ଲୋକ ଆସିଲେ, କେତେ ଲୋକ ଗଲେ। ମାଣ୍ଡିଆ ଜାନିର ବିବରଣା ସରିଥିଲା। ତାର 50 ଟଙ୍କା ଜୋରିମାନା, ନ ଦେଇପାରିଲେ 15 ଦିନ ଜେଲ୍। ବଜ୍ରପଡ଼ା ଶାଳଗଛ ପରି ମୁହଁ ଶୁଖାଇ ମାଣ୍ଡିଆ ଜାନି ଗାଁକୁ ଫେରି ଆସିଲା। ତାର ପାହାଡ଼ ଖୋଲ ଭିତରର ଗାଁକୁ। କ'ଣ ମଣିଷର ଦେହ ଉପରେ ସୂକ୍ଷ୍ମ ପରିବର୍ତ୍ତନ ଘଟିଯାଏ, ଯହିଁରେ ରକ୍ତ ଶୁଖେ ନାହିଁ, ମାଂସ ଶୁଖେ ନାହିଁ, ତଥାପି ତ ଜଣାଯାଏ ତୋଫାନ ସରିଛି। ମାଣ୍ଡିଆ ଜାନି ଛାତିର ବୋଝ ଆଗକୁ ଫୋପାଡ଼ି ଦେଇ ସ୍ତ୍ରୀଲଙ୍ଗା ପାଦରେ ଧାପକେ କୋଶ କରି ମାଡ଼ି ମାଡ଼ି ଚାଲିଗଲା। ସେଇ ଲୁହାର ଦେହ, ସେଇ ବଳିଷ୍ଠ ଗଢ଼ଣ, କିନ୍ତୁ ସବୁ ତାର ସରିଛି। ପାହାଡ଼ର ଦିଦିନିଆ ଦିକୁଳଖିଆ ଝରଣାର ସୁଅ ନିମିଷକେ ଯେପରି ଚାଲିଯାଏ ରଖିଯାଏ ଖାଲି ପାଣି ଚବଚବ ଝୋଲାର ଗୋହିରେ, ସେହିପରି ତାର ସବୁ ଚାଲିଯାଇଛି। ହଠାତ୍ ଦେଖିଲେ ବୁଝିଯିବ ନାହିଁ, ଖାଲି ଆଖି ସେପାଖ ଆର୍ତ୍ତନାଦର ତୋଫାନ ପାଲଟିଛି କରୁଣ, ବିଷଣ୍ଣ ହୋଇ ଜ୍ୟୋତିହୀନ ଗଭୀର ଗୋଟିଏ ଛାୟା, ଯହିଁରୁ ବୁଝାଯିବ ସେ ପ୍ରାଣରେ ଆଘାତ ପାଇଛି। ଆହତ ମନର ସୂଚନା କେବଳ ତାର ଚାହାଣୀ। କେଉଁ କର୍ଣ୍ଣ ପିଶାଚୀ ଯେପରି ବାଟେ ବାଟେ କାନେ କାନେ ଖାଲି କହିଲା କିଛି ସେହି କଥା, 50 ଟଙ୍କା, ନୋହିଲେ 15 ଦିନ ଶିକ୍ଷା। କେଡ଼େ ଗରମ, କେଡ଼େ ଭୟାନକ, କି ଗର୍ଜନ ତାର ପହିଲି ଆଷାଢ଼ର କଳା ଆକାଶରେ ବଜ୍ର ଘଡ଼ଘଡ଼ି। ଯେପରି ଶବ୍ଦରେ ଶବ୍ଦରେ ଆଙ୍କି ଯାଉଛି ସେହି କଥା, ସେହି କଥା। କାଜୋଡ଼ି, ନା, କାଜୋଡ଼ି ତାର ମନେ ନାହିଁ। କେହି ତାର ମନେ ନାହିଁ, କେହି ତାର ଆଖିରେ ନାହିଁ। କେବଳ ସେ ନିଜେ ଆଉ ତାର ଆପଣାର ଅଦେଖା ଛାଇ ଆଉ ଭୟ। କିଏ ଯେପରି ତା ପଛେ ପଛେ ଧାଇଁଛି, ସେ ଛୁଟିଛି। ଧାଏଁ ଯେପରି ଚଇତି ବେଣ୍ଟରେ ଟିକି କୁଟୁରା ଛୁଆଟି, ଏପାଖ ସେପାଖ, ସେପାଖ ଏପାଖ। ଖାଲି ପଛଆଡ଼ୁ ଚିତ୍କାର, ହେଇ ପଳେଇଲା, ଲାଛ, ଲାଛ ଫୁଟାଅ, ଫୁଟାଅ ଲାଛ। ଆପଣାର ଭୀତିରେ ଆପେ ସେ ଘରକୁ ଧାଇଁ ଚାଲିଲା। ଧାପକେ କୋଷେ କିଛି ସେ ଦେଖୁନାହିଁ। ଖାଲି ବାଟ କଟିଯାଇଛି, କୁଟୁରା କୁଟୁରା, ଲାଛ ଲାଛ।
ପୁଣି ଗାଁ, ପୁଣି ସାହି ଭିତରେ ତାର ଛୋଟ କୁଡ଼ିଆ ଖଣ୍ଡି, ପୁଣି ଚିହ୍ନା ଜଣା ଲୋକ, ଗାଁର ଭାଇ, ଗାଁର ମାଇପେ, ଧାଙ୍ଗଡ଼ା ବସା ଘରର ସଙ୍ଗୀମାନେ, ଧାଙ୍ଗଡ଼ି ବସା ଘରର ଟୋକିଏ, ସାରିଆ ଫୁଲ, ସାରିଆ ଦାନ, ରମ୍ବାଲି। ଆଉ ତାର ସର୍ବସହିଣୀ ବାପ, ଟାଙ୍ଗରା ପାହାଡ଼ର ଢାଲୁ ପରି। ଏହିମାନଙ୍କ ଆଗରେ ମୁହଁ ଶୁଖାଇ ଚୋର ପରି ସେ ଲୁଙ୍ଗୁଡ଼େଇ ଲୁଙ୍ଗୁଡ଼େଇ ଆଡ଼େଇ ହୋଇ ପଶିଗଲା ଘର ଭିତରକୁ। ସେ ପଦାକୁ ବାହାରିଲା ନାହିଁ। ମାଣ୍ଡିଆଜାନି କବାଟ କିଳିଦେଲା। ଶୁକ୍ରଜାନି ପୁଣି ଗାଁର ନାଇକ ବାରିକ ଚାଲାଣ ବଡ଼ ରଇତ ଏମାନଙ୍କୁ ନେଇ ଚାଲିଲା। ସାହୁକାର ଘରକୁ ଟଙ୍କା ଦରକାର। ଗାଁରେ ସତେକି ଶଙ୍କା ପଶିଲା। କାହାରି ମୁହଁରେ କଥା ନାହିଁ। କେତେ ଲୋକଙ୍କର ଟଙ୍କା ଦରକାର, ଏକା ଜଣକର ନୁହଁ। ଖାଲି ବାଡ଼ ପାଖେ ପାଣି ଆଣିବା ବାଟରେ ସ୍ତ୍ରୀ ଲୋକ ଗୋଟିଏ ଦିଓଟି ଏକାଠି ହେଲେ ଟୁପଟାପ ହୁଅନ୍ତି। କ'ଣ ଏପରି ହେଲା? କାହାର ସ୍ୱାମୀ ଯାଉଛି ଟଙ୍କା ପାଇଁ, କାହାର ବା ପୁଅ। ପାହାଡ଼ ଅଞ୍ଚଳରେ ଗୋଡ଼ି ପଥର ଅଛି, ଟଙ୍କା ନାହିଁ। ଟଙ୍କା ନଦେଲେ ଧରି ନେଇ ଶିକ୍ଷା କରିଦେବ। ପରଜା ପେଜବେଳା ଗଡ଼ିଗଲା। ହେଲା ଦ୍ୱିପହର। ଝରଣା କୂଳରେ କାନ୍ଧର ଲାଉତମ୍ବାରୁ ଅଜାଡ଼ି ଚାଉ ମନ୍ଦିଏ ପିଇ ଝିମଝିମ ଜଙ୍ଗଲ ଭିତରେ ପୁଣି ସମସ୍ତେ ଚାଲିଲେ। ଗାଁ ଲୋକେ ଏକଥା ସେକଥା ପକେଇ ଭୁଲେଇବାକୁ ଚେଷ୍ଟା କରନ୍ତି। ଶୁକ୍ରଜାନି ଜବାବ ଦିଏ, ମାଣ୍ଡିଆଜାନି କଥା କହେ ନାହିଁ। ତୁନିତାନି ବାଟ ଚାଲେ। ଜଙ୍ଗଲ ଭିତରେ କାପ୍ତା ବେଳେ ବେଳେ ଡାକେ। କେଡ଼େ ଉଦାସତାର ସ୍ୱର। ଝିମଝିମ ଜଙ୍ଗଲ ଭିତରେ ମନ ଆଗେଇ ଆଙ୍କି ଦିଏ ସବୁ ସରିଲା। ସବୁ ହଜିଲା ବିଷଣ୍ଣ ହୋଇ ଗୋଟିଏ ଛାଇ। ନିର୍ବାକ ବେସିନ୍ନ କିନ୍ତୁ ସନାତନ। ବିଧବା ବୁଢ଼ୀ ମାଟିଏ ପରି। କାପ୍ତା କାନ୍ଦେ, ପତ୍ର ଝଡ଼େ। ମାଣ୍ଡିଆଜାନି ଓଠ କାମୁଡ଼ି ବାଟ ଚାଲେ। ଗମ ଗମ ଝାଳ ଫିଟିଯାଏ। ସେତେବେଳକୁ ପଶ୍ଚିମ ଆକାଶରେ ଗୋଟାଏ ଲାଠି ମୋଟେ ବେଳ ଅଛି, ଅର୍ଥାତ୍ 4ଟା ବେଳ। ସାହୁକାର ଘରେ ଗଜା ଲେଖା ସରିଲା। ବର୍ଷକୁ ଛିଡ଼ିଛି 5 ଟଙ୍କା। ମାଣ୍ଡିଆଜାନି ଗୋତି ଗଲା। ଫଗୁଣ। କ୍ଷେତ ଖାଁ ଖାଁ। ଆକାଶରେ ପୋଷେ ବୋଲି କୁହୁଡ଼ି ନାହିଁ। ହାଉଁ ହାଉଆ ଆକାଶ ତଳେ ହାଉଁ ହାଉଆ କ୍ଷେତ ପଡ଼ିଛି। ଯେତେ ଦୂରକୁ ଆଖିଯିବ ପଡ଼ିଛି କୁଦ କୁଦ ଆବୁଆ ବୁକା ପାହାଡ଼ ଚୂଳ ଉପରେ ନାଲିଚା ନାଲିଚା ନୂଆ ପତ୍ର ମେଞ୍ଚି ମେଞ୍ଚି ଜଙ୍ଗଲ। ଏବେ ନୂଆ ହୋଇ ଚାଷ ଆରମ୍ଭ। ଦିନ ଉଙ୍କି ମାରିବା ବେଳକୁ ଅସ୍ଥାନରେ ସେ ନାଲି ରଙ୍ଗ ଲିପା ହେବା ପର୍ଯ୍ୟନ୍ତ ନିଛାଟିଆ ଗଛ ପାଖେ କେଉଁଠି ଯଦି ମାଣ୍ଡିଆଜାନି ଆଉ କେଉଁଠି ଶୁକ୍ରଜାନି କୋଡ଼ି କାଙ୍କ ଧରି ପଥୁରିଆ ମାଟି ସଙ୍ଗେ କୁସ୍ତି ଲଢ଼ୁଛି। ତୁମ୍ବାରୁ ପୋଷେ ପୋଷେ ମାଣ୍ଡିଆ ପେଜ ପିଇ ପୋଷେ ପୋଷେ ଝାଳ ଢାଳି ଦେଉଛି ମାଟିରେ। ମାଟି ଦ୍ରବିବ, କ୍ଷେତ ହସିବ। ମନ ଉଲୁସେଇ ଶସ୍ୟର ଭଣ୍ଡାର ଅଜାଡ଼ି ହୋଇ ପଡ଼ିବ ସାହୁକାର ପାଇଁ। ନିଜେ ଯେବେ କୁଣ୍ଡଳ ହଲେ ସାହୁକାର ଟିକିଏ ଫାଇଁ କରି ହସିଦେବ, ସେହି କ'ଣ ଯଥେଷ୍ଟ ନୁହେଁ? ଗୋତି ଆଉ ବେଶୀ ଚାହେଁ ନାହିଁ, ବେଶୀ ଖୋଜେ ନାହିଁ। ପିଠିରେ ଟିକିଏ ହାତ ଆଉଁସା, ତୁଣ୍ଡରେ ଟିକିଏ ହସ, ଏଇ ତାର ସ୍ୱର୍ଗ ଲାଭ। ପାହାଡ଼ ଉପରେ କ୍ଷେତରେ ହଳ ପଡ଼େ ନାହିଁ। ଖାଲି କୋଡ଼କି ଚାଷ, ବେଶୀ ପରିଶ୍ରମ, ବେଶୀ ଫସଲ। ମାଣ୍ଡିଆଜାନି ଆବୁଆ ବୁକା ଦେହରେ ଜାଲୁ ଜାଲୁଆ ଖଣ୍ଡେ ଲିଙ୍ଗୁଟି ମାରି ହୋଇ ଚାଷ କରେ। ଦୂରରୁ ଦିଶେ ଖଣ୍ଡେ ପଥର ପରି, ଯାହା ସନ୍ଧିରୁ ପାଣି ଝରି ଝରି ଚିକ୍ ଚିକ୍ କରିଦେଇଛି। 3 ବାପ ପୁଅ ଗୋତି। କିନ୍ତୁ ଅତୀତକୁ ସେ ଏତେ ସୁମରି ପାରେ ନାହିଁ। ବାପ ଭିତରେ ତା ଭିତରେ ଏତିକି ପାର୍ଥକ୍ୟ। ଧୂସରା ମାଟିରେ ପାହାଡ଼ ଓଲଟା ମଣିଷର କାର୍ଯ୍ୟ କରିବା ଶକ୍ତି ଯେପରି ଥମିଯାଇ ଆପଣାର ସତ୍ତା ହଜାଏ, ମନର ଓରମାନେ ମଧ୍ୟ ଭୁଲି ହୁଏ। ସେହିପରି ଭୁଲି ହୁଏ ଆଜି ଆଉ କାଲି। ତାତିର ନିଶାରେ ମନ ଢୁଳ ଢୁଳ ହୁଏ। ହାତ ଗୋଡ଼ କାମ କରେ କଳ ପରି। ସମୟ ଠିଆ ହୋଇ ରହେ ନିଶ୍ଚଳ ହୋଇ। ନିଛାଟିଆ ଗଛମୂଳେ ମଣିଷ ମାଟି ପାଲଟେ। କିନ୍ତୁ ସେଇ ଧୂଳିଆ ସତ୍ତାରେ ଗଛମୂଳେ ବସି ବସି ଯେତେବେଳେ ମାଣ୍ଡିଆଜାନି ଝାଳ ପୋଛେ, ଫଗୁଣର ଦମକା ପବନ ଦରଭଙ୍ଗା ମୁଣ୍ଡିଆ ଉପରେ ଧୂଳି ଉଡ଼ାଇଯାଏ। ବେଳେ ବେଳେ ଦୂର ଜଙ୍ଗଲରୁ ଭାସି ଆସେ ଚମ୍ପା ଫୁଲର ମନ କୁତୁକୁତୁ ସୁବାସ। ନିଛାଟିଆ ଝୋଡ଼ି ଗଛ ଉପରେ କାଉଆ। ହରଡ଼ ଘୁମରେ ମାଣ୍ଡିଆଜାନି ସ୍ୱପ୍ନ ଦେଖେ। ଯେଉଁ ସ୍ୱପ୍ନ ଭିତରେ ଗୋତି ନାହିଁ, ସାହୁକାର ନାହିଁ, ଖାଲି ଚିରନ୍ତନୀର ଛବି। ଗାଈ ଜଗା କନ୍ଧ ଟୋକାଙ୍କ ଯୋଡ଼ି ବଇଁଶୀର ସ୍ୱର। ସେଇ ଫଗୁଣର ପବନରେ ଭାସି ଆସି ସ୍ୱପ୍ନକୁ ଆହୁରି ତେଜି ଦିଏ। ଆଲୁଅର ଝାଇଁ, ପବନର ସାଇଁ ସାଇଁ, କ୍ଳାନ୍ତ ଦେହର ଶାନ୍ତି ଲିପ୍ସା।
କାଜୁଡ଼ିର କଅଁଳ ମୁହଁରେ ହସ ଝଲସେ। ତାର ଗଭାରେ ଖୋନ୍ଦି ହୋଇଯାଏ ଜାତି ଜାତିକା ଫୁଲ ପେନ୍ଥା ପେନ୍ଥା। ଆଖିରେ ତାର ମିଟି ମିଟି ହୋଇ ଡାକେ। ଓଠରେ ସିନ୍ଦୁର ଫଳର ରଙ୍ଗ, ଖଦିରେ ଧାତିକିର ବର୍ଣ୍ଣ, ସୁବାସରେ କାକର ଥପ ଥପ ଭିଜା ବଣର ସୌରଭ। ସ୍ୱପ୍ନ ଦେଖେ ଲେଙ୍ଗୁଟି ପିନ୍ଧା ଗୋତିଜଙ୍ଗ ଯୋଡ଼ି ହାତଛନ୍ଦି ମେଞ୍ଚି ମେଞ୍ଚି ହୋଇ ବସି ବସି ଗଛ ଦେହରେ ଆଖି ବୁଜି ଆଉଜି ପଡ଼େ। ଗାଁ ଦାଣ୍ଡରେ ଗୋଜିଆ ସନ୍ତକ ପଥର ପରି। ପୁଣି ତାର ସ୍ୱପ୍ନ ଭାଙ୍ଗିଯାଏ। ଖାଁ ଖାଁ କ୍ଷେତ ଉପରେ ଉଦାସ ଖରା। ଦୂରର ପାହାଡ଼ କଳା ଘୁମର ଦିଶିଲାଣି। ଦୀର୍ଘ ଶ୍ୱାସ ପକାଇ ଗୋତି ଉଠେ। କୋଡ଼ି କାଙ୍କ କାନ୍ଧରେ ଲଦି ବେକ ଭାଙ୍ଗି ଗୋଟିଏ ଗୋଟିଏ ବାଟ ଭାଙ୍ଗେ ସାହୁକାର ଘରକୁ। ସଞ୍ଜବେଳେ ଗୋତିମାନଙ୍କୁ ପାଖକୁ ଡାକି ସାହୁକାର ବୋଲି ହାଙ୍କେ। ହେଇ ଶୁକ୍ରୁ, ପାଇଟି ଉଠେଇବାକୁ ତ ଭାରି ଭୀମଟେ ତୁ। ଏଣୁ କହିଲେ ତେଣୁ। କାହିଁକି? କେସ୍ ହେଲା ସାହୁକାର? ଏଡ଼ିକଟେ ବୋଲି ଘର, ସେଟା ତୋଳିବାକୁ ଏତେ ଗୁଡ଼େ ଦିନ ଲାଗିଗଲା। ଆର୍ କାଇଁ ପାଇଟି କରସା? କି ପାଇଁ ସାହୁକାର? କୋଉଦିନ ପାଇଟି ନ କରି ଖାଲି ଖାଇବାକୁ ଦେଉଛୁ କହ? ଆଜି କହିବୁ ବିଲବାଜ, କାଲି କହିବୁ ଡଙ୍ଗରରୁ ଯା କାଠ ଆଣ, କାଲି କହିବୁ ହଳ କର, ଆଉ ଯୋଉଦିନ ବେଳ ଟିକେ ମିଳିଲେ ଘର ତ ଗଢ଼ୁଛି, କେମିତି ନାଇଁ ବୋଲୁଛୁ? ନାଇଁ, କାଲିଠୁ ପୁଣି କାନ୍ଥ ଉଠାହବ। ଏଇ ଫଗୁନ ମାସରେ ଶେଷ ହେବାକୁ ହେବ। ଆଉ ହେଇ ଟିକ୍ରା, ତୁଇ ମିଶା। ଶୁକ୍ରଚାନୀ ଗୁମ୍ କରି ରହିଲା। ଆଉ ଦୌଡ଼ି ଖଟ ଚାରିଟା ବୁଣିବାକୁ କହିଥିଲି, ସେଟା ମିଶା ହେଲା ନାହିଁ। ଆଉ ସିନ୍ଦି ଗଛ ପଦାଭୂମିରେ ଏସୁ ଏକା ବାଡ଼ ବୁଣିବାର ଅଛି, ସେଠି ଆଖୁ ଲାଗିବ, ସେଟା ମିଶା ନାହିଁ। ଆଚ୍ଛା ଗୋତି ରଖିଲି। ବୁଢ଼ା ହଡ଼ା ଲୋକ କହିଲେ ଶୁଣିବ ନାହିଁ, ଖାଲି ଘୁଁ ଘାଁ କରିବ ବୁଢ଼ା କୁକୁର ପରି। ଗୋତିମାନେ ଥିରି ହୋଇ ବସି ଶୁଣନ୍ତି, ହାତ ପାପୁଲିରେ ଗାଲ ଥୋଇ। ସାହୁକାର ଗର୍ଜନ କରି ଉଠେ, ଗର୍ଜନ ଛାଡ଼େ। ଅନ୍ଧାର ପଡ଼ି ଆସେ, ଗୋତି କାମ ବୁଝିନିଏ। କାହା ଭାଗ୍ୟରେ ପଡ଼ୁ ପଛେ ଗାଈ ମଇଁଷିକୁ ବରତ କରିବା, କାହାର ସାହୁକାର ପାଇଁ ଟୋକି ଖୋଜିବା, କାହାର ପଥର ତାଡ଼ିବା, କାହାର ଗଛ ହାଣିବା। ସାହୁକାର କାମ କରାଇ ଜାଣେ। କାହାରିକୁ ଅଳସ ଆସେ ନାହିଁ, ବିଶ୍ରାମ ନାହିଁ। ଅନ୍ଧାର ଜମି ଆସେ, ତାରାର ଆଲୁଅରେ ଗାଁ ଦାଣ୍ଡରେ ପଦର ଉପରେ ସାହୁକାରର ରୁଦ୍ର ମୂର୍ତ୍ତି, ଖାଲି ଗୋଟାଏ ଚଳନ୍ତା ଛାଇ। ତଳେ ଜଗାଜଗି ଗୋତିପଲ, ଉଦାସ କ୍ଳାନ୍ତ। ମନରେ ରଙ୍ଗ ନାହିଁ, ପିଠିରେ ଛାଲ ଖୁବ୍ କରଡ଼ା, ଗୋଡ଼ ଶିର ଗଣ୍ଠି। ତଥାପି ବେଳେବେଳେ ମନ ଭିତରେ ଉଙ୍କି ମାରେ ଦୂର ଗାଁରେ ନୁଆଁଣିଆ ଚାଳ। ବାରି ପଛପଟେ ଖୋଲା ଖୋଲା କ୍ଷେତ। ଖାଲି ଖାଲି ଠାଇଁ କରି ଉଇଁ ପୁଣି ନିଭିଯାଏ। ମନର ଶିରାଏ ଶିରାଏ ଭରିଯାଏ ଆପଣା ଭୁଲା ଅବସାଦ। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ପରଜାର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।